ଗର୍ଭବତୀ ଲୋକ ହେଲେ ମଧ୍ୟ ଯାଇପାରୁନି ଏପଟ ନଦୀ ସେପଟ ନଦୀ ଆଉ କେମିତି କଠିଆର ନେବ ଆମ ସ୍ୱାମୀକି ସାପ ଚୁବି ଦେଲା ଯେଉଁ ଟୁକା ଉଠିଲା ସେ କାନ୍ଦରେ ପକେଇକି ନେଲା କେବେକାର ଘଟଣା ମାଉସୀ ଏବେ ହେଲା 3 ବର୍ଷ ମଉସା ଏବେ କେମିତି ଅଛନ୍ତି ଖାଡ଼ ହେଇଗଲା ପ୍ରା ଖାଡ଼ ହେଇଗଲା ଆଙ୍କର ମାଆକୁ କୁକୁର ଚୁବି ଦେଲା ପାଣି ବେଶୀ ହେଇଥିଲା ମାଆକୁ ହେଲେ ଅସୁବିଧା ହେଲା ରହିଲା କେତେ ଦିନ ମରିଗଲା ମଉସା ତାଙ୍କ ମାଆଙ୍କୁ କୁକୁର କାମୁଡ଼ି ଦେଲା ଆପଣଙ୍କ ସ୍ୱାମୀକୁ ସାପ କାମୁଡ଼ି ଦେଲା ସ୍ୱାମୀ ଏବେ କୋଉଠି ସେ ବି ଚାଲିଗଲେ କାଇଁ ହସ୍ପିଟାଲ ନେଇ ପାରିଲେନି କି ଠିକ ସମୟରେ ଏମିତି କେତେ ଦିନ ହେଲା ଏ ବ୍ୟବସ୍ଥା କି ମଝିରେ କେବେ ସୁଧୁରି ଯାଇଥିଲା କଥା ପତ୍ର ବି ବାସିଗଲା ଗୋଟେ ଝିଅ ବି ମାର୍ଲା ସ୍କୁଲରେ ପଡ଼ିଥିଲା ସେ ବି ପୁରା ମରିଗଲେ ପାଣିରେ ବାସିଗଲେ କେତେ କେବେ ଏ ଘଟଣା ଘଟିଥିଲା ଏବେ ହବ ଗୋଟେ 5-6 ବର୍ଷର କଥା ଏଇଟା 5-6 ବର୍ଷ ତଳର କଥା ହସ୍ପିଟାଲ ଗଲେ କେମିତି କ'ଣ କରୁଛ ହସ୍ପିଟାଲ ଗଲେ ଦିଦି କ'ଣ କରିବା ରାସ୍ତାଘାଟ ତ ଭଲ ନାହିଁ ଆଉ ଏମିତି ବେଶୀ ରସ ହେଇଥିବ ବୋଲେ ଖଟରେ ଧରିକି ଯାଉଛୁ ଆଉ ଯାହାର ଛୁଆ ପିଲା ହେବାର ଥିବ ଡେଲିଭରି ମାନଙ୍କୁ ମଧ୍ୟ ସେ କଣ୍ଠିଆ କରିକି ଧରିକି ପଳାଉଛୁ ଆଉ କ'ଣ କରିବା ଆଉ ବିକଟ ଇଏରେ ଆଉ ଧରିକି ଯିବାର ବାଧ୍ୟ ପଡ଼ୁଛି ଏକା ଆଚ୍ଛା କେବେ ସରକାରଙ୍କୁ ଲେଖିକି କି କେବେ କାହାକୁ ବିଧାୟକ କି ବ୍ଲକ ଅଫିସର କାହାକୁ ଭେଟିନ ଆଜ୍ଞା ସମସ୍ତଙ୍କୁ ଭେଟି ସାରିଲୁ ତଥାପି ଆଉ ତାଙ୍କର ବୋଲେ ଦେଖିପାରୁନାହାନ୍ତି କାହିଁକି ଆମ ଗାଁ ପୁରା ଇଏରେ ରହିଛି ବୋଲିକି ଆଉ ଭୋଟ ଭୋଟ ଦେବା ପାଇଁ ଭୋଟ ଦେବାକୁ ତାଙ୍କେ ଆସୁଛନ୍ତି ଭୋଟ ପାଇଁ ବୋଲେ ଛୋଟ ପିଲାକୁ ବି ନମସ୍କାର କରିକି ତାଙ୍କୁ ପଳେଇ ଯିବେ ଦେଲା ବେଳକୁ ଆଉ ଦି ଦେବୁ ଅନେଇବ ନାହିଁ ଆମେ ଅନି ଅମକ କରିଦେବୁ ସମକ କରିଦେବୁ ଏ ପ୍ରଧାନମନ୍ତ୍ରୀ ସେ ଆବାସ ଯୋଜନା ବୋଲୁଛୁ କାହିଁ ଘର ଆଉ ଏଇଟା ଯାକ ଆବାସ ଯୋଜନାରେ ଘର ପାଇଁ ନାହାନ୍ତି ଲେଖାପଡ଼ା ହେଇଛି ସର୍ଭେ ହେଇଛି ସର୍ଭେ ସବୁ ହେଇଛି ସିନା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି କାହିଁକି କାହିଁକି ପାଇନାହାନ୍ତି କିଛି ଜଣାପଡ଼ୁଛି କିଛି ଜଣାପଡ଼ୁନି ସେଇଟା